ଓଡ଼ିଶା ମାଟି ପାଇଁ କ'ଣ କାମ କରନ୍ତି ଆପଣ? ଓଡ଼ିଶାର ଯୋଉ ଭଜି ଯାଇଥିବା କିଛି କୁଜିନ୍ ସେଟାକୁ ମୁଁ ବର୍ତ୍ତମାନ ପୁଣି ଆଉଥରେ ପୁନର୍ଜୀବିତ କରୁଛି। ରଜେଶ ମ୍ୟାଡ଼ାମ, ଆମେ ଶୁଣିଛୁ ଯେ ଆପଣ କୁଆଡ଼େ ବର୍ଷକୁ 1 କୋଟି ଟଙ୍କା ରୋଜଗାର କରନ୍ତି, ଏକଥା ସତ କି? ହଉଛି, ବହୁତ ବହୁତ ରୋଜଗାର ହଉଛି। ରୋଷେଇ କରି ଜଣେ କୋଟିପତି ହେଇପାରିବ? କାହିଁକି ହେଇପାରିବନି? ଆପଣ ଅଧିକା ରୋଜଗାର କରନ୍ତି ନା ଆପଣଙ୍କ ସ୍ୱାମୀ? ବର୍ତ୍ତମାନ ତ କହିବେ, ଅନେକ ଲୋକଙ୍କର ଅଭିଯୋଗ ଅଛି ଯେ ରୋଜି ମ୍ୟାଡ଼ାମ ଟିକେ ଫେମସ ହେଇଯିବା ପରେ ରେଟ୍ ଗୁଡ଼ାକ ଏତେ ବଢ଼େଇ ଦେଇଛନ୍ତି ଯେ ଆମେ ଆଉ କିଣି ପାରିବୁନି। ଜଗନ୍ନାଥଙ୍କ ପାଖରେ ବି ସମର୍ପଣ କରିକି ନିଜକୁ କହୁଛି, କିଛି ବି ଦର ବଢ଼େଇ। ସ୍ୱିଗି ଜୋମାଟୋରେ କଥା ଗୋଟେ କହିବି ମୁଁ, ସେମାନେ ଏତେ ବଦମାସ, ଏବେ ବି ଦେଖିବେ ମୋର ସ୍ୱିଗି ଜୋମାଟୋ ବନ୍ଦ ଅଛି। ସ୍ୱିଗି ଜୋମାଟୋ ଆପଣଙ୍କୁ ବଦନାମ କରିଦେଉଛି? ନିହାତି, ମୁଁ ତମମାନଙ୍କ ପାଇଁ ସୁଇସାଇଡ୍ କରିକି ମରିଯିବି ରେ।